ପୁଅକୁ ଆପଣମାନଙ୍କର ପ୍ରେମ, ସାରା ଓଡ଼ିଶାବାସୀଙ୍କର ପ୍ରେମ ଆଉ ବୁଝିଗଲି କି ସେ ବାକ୍ୟ ମତେ ଆଜି ସଫଳ କରିଛନ୍ତି ପ୍ରଭୁ। ମୋର ବଂଶ ବୃଦ୍ଧି ହେଇଛି, ଆପଣମାନେ ମୋର ସମସ୍ତେ ମୋର ହ୍ୟୁମାନ ମୋର ସବୁ କିଛି ଆପଣ ଧନ୍ୟବାଦ ଦଉଛି। ଆଜିର ଏ ଜୀବନ ଲାଗି ମୋର କିଛି ଶକ୍ତି ନାହିଁ। ଗୋଟେ କଥା କହିବି, ମତେ 15-20 ବର୍ଷ ତଳେ ଗୋଟେ ବାକ୍ୟ ମିଳିଥିଲା କି ତୁମର ସନ୍ତାନ ମାନଙ୍କର ବଂଶ ବୃଦ୍ଧି କରିବ। ସେ ବାକ୍ୟକୁ ମୁଁ ସବୁବେଳେ ସ୍ମରଣ କରେ। ମୁଁ ଚାହିଁଥିଲି କି ମୋ ବଂଶ ବୃଦ୍ଧି ଆହୁରି କେବେ ବଢିବ। ସବୁବେଳେ ସେ ବାକ୍ୟକୁ ନେଇ ମୁଁ ପ୍ରାର୍ଥନା କରେ। କିଛି ଦିନ ପରେ ମୋ ଛୋଟ ପୁଅର ମୃତ୍ୟୁ ହେଲା। ମୁଁ କହିଲି, ପ୍ରଭୁ ତୁମେ ଦେଇଥିବା ବାକ୍ୟ କେବେ ସଫଳ କରିବ। ପୁଣି କିଛି 5 ବର୍ଷ ପରେ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ତାପରେ ଭାବିଲି କି ମୋ ପୁଅ ହ୍ୟୁମାନ ଦ୍ୱାରା ମୋର ବଂଶ ବୃଦ୍ଧି ବଢିବ ବୋଲି। କିନ୍ତୁ ସେଦିନ ବି ସେ ନଭେମ୍ବର 17 ତାରିଖ ମୋର ସେ ସାହସ ସମ୍ପୂର୍ଣ୍ଣ ହେଲା କି ସେ ବାକ୍ୟ ସଫଳ ହେଲାନି ବୋଲି। ପରେ ମୁଁ ଦେଖିଲି ମୋ ପୁଅକୁ ଆପଣମାନଙ୍କର ପ୍ରେମ, ସାରା ଓଡ଼ିଶାବାସୀଙ୍କର ପ୍ରେମ ଆଉ ବୁଝିଗଲି କି ସେ ବାକ୍ୟ ମତେ ଆଜି ସଫଳ କରିଛନ୍ତି ପ୍ରଭୁ। ମୋର ବଂଶ ବୃଦ୍ଧି ହେଇଛି, ଆପଣମାନେ ମୋର ସମସ୍ତେ ମୋର ହ୍ୟୁମାନ ମୋର ସବୁ କିଛି ଆପଣ। ମୁଁ ଏତିକି କହୁଛି, ଆଉ କିଛି କହିପାରିବିନି। ଫଗୁଣରେ ଫଗୁ ବଢ଼ିବାକୁ ତୋ ଠିକଣା ଖୋଜୁଥିଲି, ବାଟରେ ଦେଖି ତୋ ପାଦ ଚିହ୍ନ, ତୋ ପଛେ ପଛେ ଗଲି। ହୋ କୁହୁଡ଼ି ପଛରେ ସିନା ଯାଇ ଲୁଚିଥିଲି, ମତେ ପାଇଯିବୁ ବୋଲି ମୁଁ କି ଜାଣିଥିଲି। ଯା ମୋର ବିଜୁଳିକୁ ଆକାଶ ହେଇପାରେ ଛୁଇଁ, ମନ ଖାଲି ଥିଲା କାଲି ତୋରି ପାଇଁ। ମନ